ॐ नमो भगवते वासुदेवाय। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यास ततो जयमुदीरयेत्। मूकं करोति वाचालं पङ्गुलङ्घायते गिरिं यत्कृपातमहं वन्दे परमानन्दमाधव। दशमोऽध्याय। शौनकोवाच भसूत कह कृष्णवाणी संसारुतरी जाहा शुणी पण्डुराजार अंतकाले दुष्टे जे राज्य नेले बळे गोविंद पादे आश्रय करी से आतताई जने मारी पंचभ्राताए एक मेले प्रजांकु पाली राज्य कले तेबे की कले बंधु सुते स्वभावे कृष्ण संगते। सुतोवाच पांडव वंश रक्षा करी कुरु वंशंकु नरहरि क्रोध अनले भस्म कले दावाग्नि जेन्हे वनस्थले पांडवे निज राज्य मध्ये कृष्ण स्थापिले राजपदे भीष्मंक तहु धर्मवाणी जेबा कहिले चक्रपाणी सेबा के शोक मोह छाड़ी प्रजा पालने चित्त बड़ी आनंद मने धर्म बला प्रजा पालने मन देला कृष्णर तेजे राजगणे जेबंती युधिष्ठि चरणे समुद्र अंत जाए मही धर्मनंदन आज्ञा बही प्रजा वचने मेघमाल भूमि रे बरसंती जल कामधेनुर प्राये मही प्रजा कल्पिते शस्य देई गोपाल गोष्ठ मध्ये थाई अनेक क्षीर द्यंती गाई नदी बहंती पुरी जले समुद्र रहिला निश्चले पर्वते निज स्थाने स्थिर आवृत लता वन घोर सर्व औषधि फल जेते फलंती प्रजांक आयते प्रजांकु आधि व्याधि क्लेश न लागे तापत्रय त्रास धर्मनंदन राज्ये जेते प्रजाए बंचंती निश्चिंते बंधुंक शोक शांत करी सुभद्रा प्रिय कामे हरि हस्तिनापुरे ऋषिकेश भावे बंचिले केते मास द्वारका गमने उद्योगी युधिष्ठिरंकु आज्ञा मागी जन जन के करी कोल सुहृद प्रेम वाक्ये भोल रथे बसिले बनमाली तुले सकल बंधु मिली कृष्ण सुभद्रा कुंती सुते राजाए आसीथिले जेते गांधारी धृत राष्ट्र मेले जुजुसु गौतम तुले धौम संगते भीम गला उत्तरा नारी संगे थिला
କୃଷ୍ଣଙ୍କୁ ନମିଲା ଅନ୍ତରେ, ପ୍ରବେଶ କଲା ଅନ୍ତପୁରେ। କୃଷ୍ଣ ବିରହେ ମନ ଛନ୍ନ, ସହି ନ ପାରି ହତ ଜ୍ଞାନ। କୃଷ୍ଣର ଭାବେ ଭାବ ବଢ଼ି, ତା ସଙ୍ଗ କେ ପାରିବ ଛାଡ଼ି। ଯାହାର ଯଶ ଗୁଣ କର୍ଣ୍ଣେ, ନିରତେ ଭାବୁଥାନ୍ତି ମନେ। ନ ଦେଖି ତାର ପଦ୍ମ ମୁଖ, କାହିଁ ଲଭିବେ ଆତ୍ମ ସୁଖ। ନିରତେ କରନ୍ତି ଦର୍ଶନ, ସ୍ନେହ ନିର୍ଭରେ ଆଲିଙ୍ଗନ। କୃଷ୍ଣଙ୍କୁ କହନ୍ତି ବଚନ, ଆବୋରି ଶୟନ ଭୋଜନ। ଏ ରୂପେ ଚିତ୍ତ ବ୍ରୁରରି ଦେଇ, ଚକ୍ଷୁ ପିଞ୍ଛଡ଼ା ନ ଚଳଇ। ତାହାର ସ୍ନେହେ ବଦ୍ଧ ହୋଇ, ତାତହୁଁ ଅନ୍ୟେ ଚିତ୍ତ ନାହିଁ। ପୁରୁ ବାହାର ହୁନ୍ତେ ହରି, ବିକଳେ ଯେତେ ପୁର ନାରୀ। ଚକ୍ଷୁ ବୁଝିଲେ ଭାବ ଭରେ, ରୋମାଞ୍ଚ ତନୁ ଅଶ୍ରୁ ଝରେ। କୁଣ୍ଠିତ କଣ୍ଠେ ବାକ୍ୟ କହି, ବୋଲନ୍ତି ଏକୁଆରେ ଚାହିଁ। ଦ୍ୱାରକା ଗଲେ ଭାବଗ୍ରାହୀ, ଆମ୍ଭର ସୁଖ ଲେଶ କାହିଁ। ମୃଦଙ୍ଗ ଶଙ୍ଖ ଭେରୀ ବୀଣା, ଘଣ୍ଟ ଦୁନ୍ଦୁଭି ନିଘୋଷଣା। ସେ କରୁ ରାଜ୍ୟେ ଯେତେ ନାରୀ, କୃଷ୍ଣ ବିଚ୍ଛେଦେ ତନୁ ମାରି। ଜଗତି ଅଟ୍ଟାଳି ଆରୋହୀ, ପୁଷ୍ପ ବିଞ୍ଚନ୍ତି କୃଷ୍ଣ ଚାହିଁ। କୃଷ୍ଣର ଶିରେ ଶ୍ଵେତ ଛତ୍ର, ରତ୍ନ କାଞ୍ଚନେ ସୁଘଟିତ। ଆନନ୍ଦେ ଘେନି ମନ ତୋଷେ, ଅର୍ଜୁନ ଗୋବିନ୍ଦର ପାଶେ। ବାମ ଦକ୍ଷିଣ ପାଶେ ଟେକି, ବ୍ୟଜନ ଉଦ୍ଧବ ସାତ୍ୟକୀ। ଚାମର ହସ୍ତେ ପୁଣି ବିଞ୍ଚି, କୃଷ୍ଣେ କର୍ପୂର ଧୂଳି ସିଞ୍ଚି। ଦେବେ କୁସୁମ ବରସନ୍ତି, ମାର୍ଗେ ବିଜୟ ଯଦୁପତି। ବ୍ରାହ୍ମଣ ମିଳି କୃଷ୍ଣ ଆଗେ, ସୁସ୍ୱରେ ସାମ ଗାନ ରଙ୍ଗେ। ଆଶିଷ ଅର୍ଥେ ବେଦ ବାଣୀ, ହୃଦେ ନମନ୍ତି ଚକ୍ରପାଣି। ନିର୍ଗୁଣ ଗୁଣ ଯାର ଦେହି, ଭାବ ଅଭାବ ଯାର ନାହିଁ। ବିପ୍ର ସମୂହ ଅନ୍ୟେ ଅନ୍ୟେ, ଆଶିଷ ଦେଲେ ତୋଷ ମନେ। କୌରବ ପୁର ନାରୀଙ୍କର, ସେ ସର୍ବ ସୁଖ ମନୋହର। ଉତ୍ତମ ଶ୍ଲୋକେ ଚିତ୍ତ ଯାର, ଅନ୍ୟ ଅନ୍ୟେ କରନ୍ତି ବିଚାର। ସେ ହରି ପୁରୁଷ ପୁରାଣ, ଆତ୍ମାକୁ ଆତ୍ମାରେ ନିର୍ମାଣ। କରି ସକଳ ଦେହେ ବସେ, ରହଇ ଏକ ଅବଶେଷେ। ଗୁଣ ତ୍ରିତୟେ ଏ ଜଗତ, ମାୟାରେ କରେ ଆତଜାତ। ଆତ୍ମାରେ ଆତ୍ମା ଭାବ ବহে, ସକଳ ଶକ୍ତି ଘେନି ରହେ। ଦିବସ ଅନ୍ତେ ପ୍ରାଣୀ ଦେହେ, ନିଦ୍ରା ଯେ ଶନେ ସର୍ବମୋହେ। ପୁଣି ଉଠନ୍ତି ରାତ୍ରି ଅନ୍ତେ, ବିଷୟ ଧ୍ୟାନ ଅବିରତେ।
ଯାହାର ନିଜ ବୀର୍ଯ୍ୟ ବଳେ ପ୍ରକୃତି ପ୍ରସରେ ସୟଳେ ଜୀବର ସଙ୍ଗେ ସଙ୍ଗ କରି ବିହରେ ନାନା ରୂପ ଧରି ଏମନ୍ତେ ସଞ୍ଚାରେ ଜଗତ ଶାସ୍ତ୍ର କରଇ ଆତଜାତ ଯାହାର ପାଦ ଆଶ୍ରେ କରି ଜିତ ଇନ୍ଦ୍ରିୟ ବ୍ରହ୍ମଚାରୀ ନିର୍ମଳ ଆତ୍ମାରେ ନିଶ୍ଚଳେ ଦେଖନ୍ତି ଭକ୍ତି ଯୋଗ ବଳେ ତାହାଙ୍କ ହୃଦେ ପ୍ରକାଶଇ ସକଳ କଳୁଷ ନାଶଇ ଯାର ମହିମା ମୁନି ଗଣେ ଆଗମ ନିଗମ ପ୍ରମାଣେ ଏକୁଆରେ କଥା କହି ବଞ୍ଚନ୍ତି ଯାର ପାଦ ଧ୍ୟାଇ ଏକୁଆରେ କଥା କହି ବଞ୍ଚନ୍ତି ଯାର ପାଦ ଧ୍ୟାଇ ଯେ ଏକ ଈଶ ଲୀଳା କରି ପ୍ରକୃତି ସଙ୍ଗତେ ବିହରି ସୃଷ୍ଟି କରିଣ ପୁଣି ପାଳେ ଈଶ୍ୱର ରୂପେ ଅନ୍ତେ କରେ ସେ ଦୋଷ ନ ଲାଗେ ତାହାର ନଳିନୀ ଦଳେ ଯେହ୍ନେ ନୀର ସେହିଏ ଆମ୍ଭ ଦୃଷ୍ଟି ପଥେ ଦେଖ ଗୋ ସଖୀ ଅଛି ରଥେ ଦୁଷ୍ଟ କ୍ଷତ୍ରିୟ ଯେତେବେଳେ ଅଧର୍ମେ ଗ୍ରାସନ୍ତି ସୟଳେ ସେ ହରି ସତ୍ୱ ଗୁଣ ଧରି ନାନା ଶରୀରେ ଅବତରି ଯଶ ବିସ୍ତାରି ଦୟା ସଙ୍ଗେ ସୁଖେ ବିହରେ ଯୁଗେ ଯୁଗେ ଯାହାର ଅଂଶ ଅବତାରେ ଯାଦବ କୁଳ ଏ ସଂସାରେ ପୁରୁଷ ଉତ୍ତମ ଶ୍ରୀପତି ତେଣୁ ଯାଦବେ ଉତ୍ତପତି ରଜରି ଅନ୍ତେ ନର ଲୋକେ ନାମ ଧରନ୍ତି ପୁଣ୍ୟ ଶ୍ଲୋକେ ଯାର ନିବାସ ମଧୁବନ ତେଣୁ ସ୍ୱଭାବେ ପୁଣ୍ୟତମ ଏ ଯେ ଦ୍ୱାରକା ତ୍ରିଅକ୍ଷର ଅପାର ପୁଣ୍ୟ ଯଶସ୍କର ଜହିଁ ସକଳ ପ୍ରଜାଜନ କୃଷ୍ଣର ହସିତ ବନ୍ଦନ ନିଗମ ବାକ୍ୟ ଯାହା ଘୋଷି ଦେଖନ୍ତି ନିଜ ଦ୍ୱାରେ ବସି ସାତ୍ୱିକ ଭାବେ ବିପ୍ରଗଣେ ଯାର ଚରଣ ଅନୁକ୍ଷଣେ ଯମ ନିୟମ ବ୍ରତ ସ୍ନାନ ଯଜ୍ଞ ତପସ୍ୟା ମହାଦାନ ସଂକଳ୍ପ କରି ଦକ୍ଷ ହସ୍ତେ ତର୍ପଣ କରୁଥାନ୍ତି ନିତ୍ୟେ କୃଷ୍ଣର ଯେତେ ପତ୍ନୀ ଗଣ ସେ ତ ସ୍ୱଭାବେ ଭାଗ୍ୟବାନ ସଂକଳ୍ପ କରି ଜନ୍ମାନ୍ତରେ ତାଙ୍କୁ ଲଭିଛନ୍ତି ବରେ ଯାର ଅଧର ମଧୁର ସେ ଗୋକୁଳ ଗୋପୀଏ ହର ସେ ନିତ୍ୟ ପିବନ୍ତି ଚକ୍ଷୁ ଦ୍ୱାରେ ତନୁ ଅତନୁ ସରଘାରେ ରୁକ୍ମିଣୀ ସ୍ୱୟଂବର କାଳେ ସଭାର ମଧ୍ୟେ ନୃପ ମେଳେ କୃଷ୍ଣ ବିଜये ଯେତେ ବାଦି କ୍ଷତ୍ରିୟ ଶିଶୁପାଳ ଆଦି ତାହାଙ୍କ ଦର୍ପ ନାଶ କରି ନାରକା ପୁରୁ କନ୍ୟା ହରି ସେ ବଧୂ ଜନେ ତାର ସଙ୍ଗେ ଖଟନ୍ତି ସୌଭାଗ୍ୟ ରଙ୍ଗେ
तार कटाक्षे बस होई निश्चल चित्ते रूप ध्याई निरते कृष्ण घेनी घरे प्रेमे से बंती तापयरे पारिजातक आदि दान देई आनंद तांक मन करीण प्रभु भावग्राही ताहांक संग न छाड़ई कुरुमंडल बधू जने एकांत बाणी अन्युअन्ने स्मित इक्षणे ताहा जानी रथे चलिले चक्रपाणी कृष्णर स्नेह मने धरी पांडव घेनी सैन्यचारी शत्रुंक भये चित्ते चिंती कृष्णंकु आवोरी चलंती केते हैं दूरे भावग्राही पांडव मानंकु रुहाई उद्धव आदि प्रिय संगे चलिले निजपुर मार्गे कुरु जांगल देश जीणी पांचाल देश सुरसेनी जमुना देश ब्रह्मावर्त मत्स्यनगर सारस्वत मरुधनोन सौवीर आभीर पुरी जे अपर अन्यान्य आदि देश जेते जिणी गमिले निजर थे से देशे जेते प्रजा जने संभ्रमे कृष्ण दर्शने अनेक उपायन हस्ते निवेदी कृष्ण पादगते एमन्ते द्वारका अग्रते मिलिले दिनकर अस्ते से हरि चरण पंकजे किंकर जगन्नाथ भजे। इति श्रीमद्भागवते महापुराणे पारमहंस्यां संहितायां प्रथमस्कन्धे नैमिष्योपाख्याने श्रीकृष्ण द्वारका गमनं नाम 10 अध्यायः।